ମହାଭାରତରେ ଗୋଟେ କଥା ଅଛି, ଏମିତି ଅଛି କି ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ଯାଇ କହିଲେ କି ପିତାମହ, ଆପଣ ଯୁଦ୍ଧ ମନ ଦେଇ କରୁନାହାନ୍ତି। ଯଦି ଆପଣ ମନ ଦେଇ କରୁଥାନ୍ତେ, ଆମେ ଯୁଦ୍ଧର ପ୍ରଥମ ଦିନ ହିଁ ଜିତି ଯାଇଥାନ୍ତେ। କାହିଁକି ନା ଆପଣ ପିତାମହ ଭୀଷ୍ମ, ଆପଣ ଜଣେ ହେଲେ ପାଣ୍ଡବକୁ ମାରିନାହାନ୍ତି। ଆପଣଙ୍କର ଏହି କାମ ପାଇଁ ଇତିହାସରେ ପରିଚିତ ହେବେ କି କିପରି କୁରୁବଂଶକୁ ଧୋକା ଦେଇଛନ୍ତି। ଦୁର୍ଯ୍ୟୋଧନ ଏଇଭଳି ବହୁତ କଥା କହିଲେ, ଯାହାଫଳରେ ପିତାମହ ଭୀଷ୍ମ କ୍ରୋଧିତ ହୋଇ କହିଲେ, ମୁଁ ପିତାମହ ଭୀଷ୍ମ ପ୍ରତିଜ୍ଞା କରି କହୁଛି, କାଲି ମୁଁ ପୃଥିବୀକୁ ପାଣ୍ଡବହୀନ କରିଦେବି। ଆଉ କାଲି ଯୁଦ୍ଧ କ୍ଷେତ୍ରକୁ ଯାଇ ସର୍ବ ପ୍ରଥମେ ଅର୍ଜୁନକୁ ମାରିବି, ଆଉ ତା ଆଗରେ ବସିଥିବା ତାର ସାରଥୀ ଯିଏ ତାକୁ ସବୁ ରଣନୀତି ଶିଖାଉଛି ଆଉ ଯୁଦ୍ଧରେ ଅସ୍ତ୍ର ଧରିବନି ବୋଲି ପ୍ରତିଜ୍ଞା ନେଇଛି, ତାର ବି ପ୍ରତିଜ୍ଞା ଭାଙ୍ଗିବି। ତା ପରଦିନ ପିତାମହ ଭୀଷ୍ମ ଯୁଦ୍ଧ କ୍ଷେତ୍ରକୁ ଗଲେ ଆଉ ଯାଇ ଅର୍ଜୁନଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ଅର୍ଜୁନଙ୍କ ଉପରକୁ ତୀର ଉପରେ ତୀର ଛାଡ଼ିଲେ, ଯାହାଫଳରେ ଅର୍ଜୁନ ବହୁତ ରକ୍ତାକ୍ତ ହୋଇଗଲେ। ତାଙ୍କର ହାତର କବଚ ଗଳି ପଡ଼ିଲା ଆଉ ରଥର ଧ୍ୱଜା ମଧ୍ୟ ଗଳି ପଡ଼ିଲା। ଅର୍ଜୁନ ମନରେ ଭାବିଲେ, ଆଜି ମୁଁ ପିତାମହଙ୍କ ହାତରେ ବୀରଗତି ପ୍ରାପ୍ତ କରିବି ବୋଧେ। ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏଭଳି ପରିସ୍ଥିତି ଦେଖି ଅତ୍ୟଧିକ କ୍ରୋଧିତ ହୋଇ ରଥରୁ ଓହ୍ଲାଇ ରଥର ଗୋଟେ ଚକ ଧରି ପିତାମହ ଭୀଷ୍ମଙ୍କ ଆଡ଼କୁ କ୍ରୋଧରେ ଦୌଡ଼ିଲେ। ସେତିକି ବେଳେ ତାଙ୍କୁ ମନେ ପକାଇ ଦିଆଗଲା କି ଆପଣ ପ୍ରତିଜ୍ଞା କରିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିବେନି ବୋଲି। ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ କି ମୋର କିଛି ପ୍ରତିଜ୍ଞା ନାହିଁ, ମୋ ଭକ୍ତର ପ୍ରତିଜ୍ଞା ହିଁ ମୋ ପ୍ରତିଜ୍ଞା। ସେଥିପାଇଁ କୁହାଯାଏ कि अपना मन भले टल जाए पर भक्तों का मन न टले। देखा प्रबल प्रेम की पले पड़कर प्रभु को नियम बदलते देखा। ଆପଣଙ୍କୁ ଆମ ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।